ସାନ ଭାଇର ମୋର ଆଜି ଟିକେ ପଲସର ବାଇକ୍ଟାକୁ ଧୋଇବା ପାଇଁକା ଇଚ୍ଛା ହେଲା ଏବଂ ପଲସର ବାଇକ୍ଟିକୁ ଆଣି ମହାବୀର ସର୍ଭିସ୍ ସେଣ୍ଟର, ବ୍ରହ୍ମଗିରି ଢାବା ଛକ, ନିୟର ହୁଣ୍ଡା ସୋରୁମ୍ ପାଖରେ ଆଣି ଆମେ ଲଗାଇ ଦେଇଥିଲୁ ୱାସିଂ ସେଣ୍ଟରରେ। ଆମେ ଆସି ପହଞ୍ଚିବା ପରେ ସେଠାକାର ଏମ୍ପ୍ଲୟି କି ଦେଖାହେଲୁ ଏବଂ ସେଠାକାର ଏମ୍ପ୍ଲୟି ଆରାମସେ ଭଲସେ ଆମ କଥା ଅନୁସାରେ ଖୁବ୍ କମ୍ ସମୟ ମଧ୍ୟରେ ଷ୍ଟାର୍ଟ କରିଦେଇଥିଲେ ୱାସିଂ। ଦେଖିପାରୁଥିବେ, ୱାସ୍ଟି ଏଇନେ ଜାରି ରହିବ। ୱାସ୍ ଜାରି ରହିଛି, ୱାସ୍ ଜାରି ରହିଲା। ଦେଖିପାରୁଥିବେ, କେଉଁଭଳି ଭାବରେ ହାଇ ପ୍ରେସର ଦ୍ୱାରା ଏଠି ୱାସ୍ କରାଯାଉଛି ଏବଂ ଭାଇଙ୍କର ସେ ୱାଟର ସ୍ପ୍ରେଟା ମୋ ମନକୁ ଛୁଇଁଥିଲା। ଦେଖିପାରୁଥିବେ, କିଭଳି ଭାବରେ ମଡ଼ଗାର୍ଡ଼ ମଡ଼ଗାର୍ଡ଼ ଏବଂ ଇଞ୍ଜିନ୍ର ତଳେ ଯେଉଁ ଜାଗାରେ ଅଧିକ କାଦା ଲାଗିଥାଏ, ସେଇ ଜାଗାରେ ଦେଖୁଛନ୍ତି, ଖୋଜିକି ମାରୁଛନ୍ତି। ଫାଇନାଲି ମୋ ନୂଆ ପଲସରଟା ବାଲି କାଦୁଅ ହେଇଯାଇଥିଲା ଏବଂ ପାଣି ୱାଟର ସ୍ପ୍ରେ ମାଡ଼ରେ ସବୁ ଛାଡ଼ି ଯାଉଛି। ଏଇଭଳି ଭାବରେ ଭାଇଙ୍କର ୱାଟର ସ୍ପ୍ରେଟା ମୋ ମନକୁ ଭଲ ଲାଗିଥିଲା। ଭାଇଙ୍କର ୱାସିଂଟା ଭଲ ହେଉଛି ବୋଲି ମୁଁ ଶୁଣି ବାହାରୁ ଆସିଥିଲି ଏବଂ ଫାଇନାଲ୍ ଦେଖିଲା ବେଳକୁ ବି ଆକ୍ଚୁଆଲି ଭଲରେ ୱାଶ୍ କଲେ। ଦେଖିପାରୁଥିବେ, ହାଇ ପ୍ରେସରରେ କେଉଁଭଳି ଭାବରେ ଚତୁଃପାର୍ଶ୍ୱକୁ ସ୍ପ୍ରେ କରାଯାଉଛି। ଦେଖିପାରୁଥିବେ, ପଛ ହୁଇଲ୍ ଫୁଇଲ୍ ବି। ମୋ ଗାଡ଼ି ୱାସିଂ ଭିତରେ ଆଉ ଅନ୍ୟ ଦୁଇଟି ଗାଡ଼ି ଆସି ପହଞ୍ଚି ଯାଇଥିଲା। ଭାଇଙ୍କର ୱାଟର ସ୍ପ୍ରେ ବହୁତ ଫୋର୍ସ ଏବଂ ଫାଇନାଲି ଆମର ସାମ୍ପ ମାରିଥିଲେ ହୁଇଲ୍ ହୁଇଲ୍ ଏବଂ ଭାଇଚର ଫାଇଚର ପୁରା ଭଲସେ ଫେଣ ମାରି ଦେଇଥିଲେ। ଏବଂ ଦେଖିପାରୁଥିବେ, ପ୍ରତ୍ୟେକ ଜିନିଷକୁ ସୁରୁଖୁରୁରେ ଏବଂ ସୁନ୍ଦର ଭାବରେ ୱାଶ୍ କରାଯାଉଛି ଏବଂ ହୁଇଲର, ଆଲୟ ହୁଇଲର ପ୍ରତ୍ୟେକ ଷ୍ଟଡ଼ର ଭିତର ସନ୍ଧି ଏବଂ ପ୍ରତ୍ୟେକ ଜିନିଷକୁ ଭଲସେ ମଳି ଛଡ଼ିଆଯାଉଛି ଏବଂ ମୁଁ ଏଇ ୱାସିଂରେ ଖୁସି ହେଇଥିଲି। ଏଇଭଳି ଭାବରେ ୱାଶ୍ କାର୍ଯ୍ୟଟି ଫାଇନାଲି ଫେଣ ମରା ସରିଯାଇଥିଲା ଏବଂ ତାପରେ ମୁଁ ୱାଟର ସ୍ପ୍ରେ ସାରି ଘରକୁ ଫେରି